ମହୁଲ ସରିବା ପରେ ଆରମ୍ଭ ହୋଇଛି ଟୋଲ ସଂଗ୍ରହ। ବର୍ଷକ ଦୁଇଥର ଏହି ଗଛ ଅର୍ଥ ଯୋଗାଉଥିବାରୁ ଏହାକୁ ପୂଜା କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ପ୍ରଥମେ ମହୁଲ ତିନି ମାସ ସଂଗ୍ରହ ହେବା ପରେ ଅନ୍ୟ ଦୁଇ ମାସ ଟୋଲ ସଂଗ୍ରହ କରୁଛନ୍ତି। ମହୁଲ ଓ ଟୋଲ ମଞ୍ଜିରୁ ବେଶ ଦୁଇ ପଇସା ରୋଜଗାର କରି ଚାଷୀମାନେ ତେଲ ଲୁଣର ଖର୍ଚ୍ଚ ବାହାର କରନ୍ତି। ତେବେ ସରକାରଙ୍କ ବିକ୍ରି ବଟା ନୀତି ଠିକ୍ ନଥିବାରୁ ମହୁଲ ଓ ଟୋଲକୁ ସ୍ୱଳ୍ପ ମୂଲ୍ୟରେ ବାହାର ବେପାରୀଙ୍କୁ ବିକ୍ରି କରି କ୍ଷତି ସହୁଛନ୍ତି ସ୍ଥାନୀୟ ଚାଷୀ। ହେଲେ ଏଇଟା ବେଟି ଆଣି ଏମିତି ଚୋପା ଫୋପା କଷ୍ଟ ଲାଗ କରିଛି ହେଲେ ସେ ଆଣିଲା ପରେ କ'ଣ କରୁଛ ହେଲେ କଷ୍ଟ ଲାଗୁଛି ତ ଏତେ କଷ୍ଟ ହେଉଛି ଯେ କେତେ ଲାଗୁ ତିରିଶ ଟଙ୍କା ଦେଇ ଦେଉଛ ତ ଏତେ କଷ୍ଟ ପରେ ତିରିଶ ଟଙ୍କା ବିଜିଲେ ତୁମକୁ ବାଜୁଛି ମହୁଲ ପରି ଟୋଲ ସଂଗ୍ରହ କରିବା ପାଇଁ ଆଦିବାସୀ ମହିଳାମାନେ ବଡ଼ି ଭୋରରୁ ଜଙ୍ଗଲକୁ ଯାଇଥାନ୍ତି। ଟୋଲରୁ ତେଲ ବାହାରୁଥିବାରୁ ହାଟ ବଜାରରେ ଏହାର ଚାହିଦା ରହିଛି। ହେଲେ ପଞ୍ଚାୟତ ତରଫରୁ ଟୋଲ ମଞ୍ଜି କିମ୍ବା ମହୁଲ କିଣିବାକୁ କୌଣସି ବ୍ୟବସ୍ଥା ନଥିବାରୁ ସେମାନେ କମ୍ ଦାମ୍ରେ ବାହାର ବେପାରୀଙ୍କୁ ବିକ୍ରି କରିଦେଉଛନ୍ତି। ଟୋଲ ମଞ୍ଜି କିଲୋ ପ୍ରତି 30ରୁ 35 ଟଙ୍କାରେ ବିକ୍ରି କରୁଛନ୍ତି ସ୍ଥାନୀୟ ଲୋକେ। ତୋଲା କେତେ ଲେଖା କିଣୁଛ ତିରିଶ ଆର ଗଭର୍ଣ୍ଣମେଣ୍ଟ ରେଟ୍ କେତେ ଜାଣିଛ ତିରିଶରେ ମାନେ ଦେଉଛନ୍ତି ତିରିଶରେ ମାନେ ଦେଉଛନ୍ତି ମେ ମାସ ମଧ୍ୟଭାଗରେ ମହୁଲ ସରିବା ପରେ ଟୋଲ ଆସିଥାଏ। ଜୁନ୍ ଆରମ୍ଭରୁ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ଟୋଲ ସଂଗ୍ରହର ସମୟ। ପିଲାଛୁଆଙ୍କୁ ଧରି ମହିଳାମାନେ ଟୋଲ ସଂଗ୍ରହ ବେଳେ ହିଂସ୍ର ଜନ୍ତୁଙ୍କ ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଅନେକ ସମୟରେ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଖରାରେ ଭଲ ଭାବେ ମଞ୍ଜି ଶୁଖିଲା ପରେ ତାକୁ ପାରମ୍ପରିକ ପଦ୍ଧତିରେ ଗୁଣ୍ଡ କରାଯାଇ ତେଲ ବାହାର କରାଯାଇଥାଏ। ତେବେ ବଡ଼ ପ୍ରଶ୍ନ, କାହିଁକି ଆଦିବାସୀଙ୍କୁ ମିଳୁନି ଟୋଲର ଉପଯୁକ୍ତ ମୂଲ୍ୟ? ସରକାର ଏହାର ଦର ଧାର୍ଯ୍ୟ କରିବେ ତ? ଆଦିବାସୀଙ୍କ ରୋଜଗାର ପନ୍ଥା ହେଉଛି ଟୋଲ। ଏହା ବର୍ଷକୁ ଥରେ ଏମାନେ ସଂଗ୍ରହ କରିଥାନ୍ତି, କିନ୍ତୁ ବଜାର ସୁବିଧା ନଥିବାରୁ ଦଲାଲମାନଙ୍କ ପାଖରେ ଶିକାର ହେଉଛନ୍ତି। ଯଦି ପ୍ରଶାସନ ବଜାର ସୁବିଧା କରିଥାନ୍ତା, ତାହେଲେ ଉଚିତ ମୂଲ୍ୟରେ ଏମାନେ ବିକ୍ରି କରିପାରିଥାନ୍ତେ। ମାଲକାନଗିରି ଚିତାପାରିରୁ ଜଗନ୍ନାଥ ଦଳେ ବର୍ଗସ୍ନେହ।